କ'ଣ ଆପଣ ଜାଣନ୍ତି ଗୋଟେ ଭାରତୀୟ ସମ୍ରାଟ ପାଖରେ 800ରୁ ବି ଅଧିକ ଜାହାଜର ସେନା ଥିଲା। 1000 ବର୍ଷ ପୂର୍ବେ ରାଜେନ୍ଦ୍ର ଚୋଲା ଏହି ନୌସେନାର ସୁପ୍ରିମ୍ ପାୱାର ସାହାଯ୍ୟରେ ଚୋଲା ଡାଇନେଷ୍ଟିକୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ବିସ୍ତାର କରିପାରିଥିଲେ। ଏହିପରି ଏମାଜିଂ ଭିଡ଼ିଓ ପାଇବା ପାଇଁ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଗୋଟେ ମାନ୍ୟତା ଅନୁଯାୟୀ ଚୋଲା ଡାଇନେଷ୍ଟି ଆରମ୍ଭ କାବେରୀ ନଦୀ ପାଖରେ 3rd ସେଞ୍ଚୁରୀ BCEରେ ହୋଇଥିଲା ଓ 9th ସେଞ୍ଚୁରୀ ପର୍ଯ୍ୟନ୍ତ ଚୋଲା ଡାଇନେଷ୍ଟି ଗୋଟେ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହୋଇଯାଇଥିଲା। ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ଭାରତ ଉପରେ ଶାସନ କରିଥିବା ଏହି ସାମ୍ରାଜ୍ୟ ନା କେବଳ ଭୂମି ଉପରେ ସମୁଦ୍ରରେ ମଧ୍ୟ ନିଜର ଦବଦବା ବନେଇ ରଖିଥିଲା, ଖାସ୍ କରିକି ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଉପରେ। କାବେରୀ ନଦୀ ଚାରିପଟେ ପାଣ୍ଡିଆ, ଚେରା ଏବଂ ପଲ୍ଲବ ଡାଇନେଷ୍ଟି ମଧ୍ୟ ରାଜ କରୁଥିଲେ। ସମୟ ସମୟରେ ଏମାନଙ୍କ ମଧ୍ୟରେ ବହୁତ ଭୟଙ୍କର ଯୁଦ୍ଧ ହେଉଥିଲା। 9th ସେଞ୍ଚୁରୀ ବେଳକୁ ଚୋଲାସମାନେ ଅନ୍ୟ ଡାଇନେଷ୍ଟିକୁ ହରାଇ ପୁରା ଦକ୍ଷିଣ ଭାରତ ଜିତିନେଲେ। ଏହା ହିଁ ନାହିଁ, ସେମାନେ ସାମାଜିକ, ଆର୍ଥିକ ଓ କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ନିଜର ଚିହ୍ନ ଲଗାଇଦେଲେ। ଚୋଲାସମାନେ ନୌସେନାର ବିସ୍ତାର କରିବାର ଭାବିଲେ ଆଉ ଏହି କାରଣରୁ ପୁରା ଦକ୍ଷିଣ ଭାରତର କୋଷ୍ଟଲାଇନରେ କବ୍ଜା କରିନେଲେ। ଚୋଲାସମାନଙ୍କ ଚାଇନା ଓ ଆରବ ବେପାରୀମାନଙ୍କ ସହିତ ଖୁବ୍ ଭଲ ବ୍ୟାପାରିକ ସମ୍ବନ୍ଧ ଥିଲା। କିନ୍ତୁ ଚୀନ୍ ଯିବା ଜାହାଜକୁ ଇଣ୍ଡୋନେସିଆର ପୋର୍ଟ ଦେଇ ଯିବାକୁ ପଡ଼ୁଥିଲା, ଯାହା ସେହି ସମୟରେ ଚୋଲାସମାନଙ୍କର ଶତ୍ରୁ ଶ୍ରୀବିଜୟ ସାମ୍ରାଜ୍ୟର ରାଜା ସଂଗ୍ରାମ କଣ୍ଟ୍ରୋଲରେ ଥିଲା। ଏହି କାରଣରୁ ଚୋଲାସମାନଙ୍କ ଜାହାଜ ଉପରେ ଲାଗାତାର ସମୁଦ୍ରର ପାଇରେଟ୍ସ ଆଟାକ୍ କରୁଥିଲେ। ସମୁଦ୍ର ପାଇରେଟ୍ସ ମାନଙ୍କ ବଢ଼ୁଥିବା ଡକାୟତ ରୋକିବା ପାଇଁ ଚୋଲାସମାନେ ନିଜ ନେଭିକୁ ଆହୁରି ମଜବୁତ କରିବାର ନିଷ୍ପତ୍ତି ନେଲେ। ଚୋଲାସମାନେ ନୂଆ ଟେକ୍ନିକରେ ଜାହାଜ ବନାଇବା ଶୁରୁ କଲେ, ଯାହା ବହୁତ ମଜବୁତ ଥିଲା। ଏହି ଜାହାଜ ବହୁତ କୁଶଳତାରେ କାଠପଟାକୁ ନଡ଼ିଆର ସୂତାରେ ସିଲାଇ କରି ବନାଯାଉଥିଲା। ବହୁଦିନ ପର୍ଯ୍ୟନ୍ତ ସମୁଦ୍ରରେ ରାଜ କରିବା ଫଳରେ ଚୋଲାମାନେ ବିଶାଳ ଜାହାଜରେ ନିର୍ମାଣ କରିବାରେ ଏକ୍ସପର୍ଟ ହୋଇଗଲେ। ଅନେକ ପ୍ରକାର ଖାସ୍ ଫାଇଟର ସିପ୍ ଡିଜାଇନ୍ କରାଗଲା, ଯାହା ସ୍ପେଶାଲ ଅପରେସନରେ କାମରେ ଆସୁଥିଲା। ଏହି ଜାହାଜ ଉପରେ କେଟାପଲ୍ଟସ୍ ଏବଂ ଫ୍ଲେମ୍ ଥ୍ରୋଅର୍ସ ଭଳି ଆଡଭାନ୍ସ ୱେପନ୍ସ ସହିତ ୱାରରେ ୟୁଜ୍ ହେଉଥିବା କିଛି ହାତୀ ଓ ଘୋଡ଼ାକୁ ମଧ୍ୟ ରଖିବାର କେପାସିଟି ମଧ୍ୟ ଥିଲା। କିଛି ଜାହାଜ ଏତେ ବିଶାଳ ଥିଲା କି ସେଥିରେ 500ରୁ ଅଧିକ ସୈନିକ ୱାର ପାଇଁ ଯାତ୍ରା କରିପାରୁଥିଲେ। ଚୋଲାସମାନଙ୍କ ଥିଙ୍କିଂ ତାଙ୍କ ସମୟରୁ ଆଗରେ ଥିଲା। ଆଜି ପରି ତାଙ୍କ କମାଣ୍ଡର ଇନ୍ ଚିଫ୍ ଚକ୍ରବର୍ତ୍ତୀସ୍ ମଧ୍ୟ ବହୁତ ପାୱାରଫୁଲ୍ ହେଉଥିଲେ। ସେମାନେ ଇଣ୍ଡିପେଣ୍ଡେଣ୍ଟ ଭାବେ ନୌସୈନ୍ୟର ଦେଖରେଖ ମଧ୍ୟ କରୁଥିଲେ। ରାଜ୍ୟର ସୁରକ୍ଷା ପାଇଁ ତାଙ୍କର ନିଜର ଗୋଟେ କଷ୍ଟମ ଡିପାର୍ଟମେଣ୍ଟ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏବଂ କୋଷ୍ଟ ଗାର୍ଡ ମଧ୍ୟ ଥିଲା। ନୌସେନାରେ ଟ୍ରେଣ୍ଡ ପର୍ଲ ଡାଇଭର୍ସକୁ ନିଆଯାଉଥିଲା, ଯାହା ଶତ୍ରୁ ଜାହାଜର ରାଡାରକୁ ନଷ୍ଟ କରିବାର କାମ କରୁଥିଲେ। ଏହା ହିଁ ନାହିଁ, ଚୋଲାସମାନେ ଫିସରମେନ୍ ଅର୍ଥାତ୍ ଯେଉଁମାନେ ମାଛ ଧରନ୍ତି ସେମାନଙ୍କୁ ସୈନିକ ଭଳି ଟ୍ରେନିଂ ମଧ୍ୟ ଦେଉଥିଲେ। ଚୋଲାସ ପାଖରେ ଶତ୍ରୁର ଡିଫେନ୍ସ ଲାଇନକୁ ଭାଙ୍ଗିବା ପାଇଁ ସ୍ପେଶାଲ ୱାର ଫର୍ମେସନ ଓ ସ୍ପେଶାଲ ଡିଫେନ୍ସ ଷ୍ଟ୍ରାଟେଜି ଥିଲା, ଯାହାର ଅନ୍ୟ ଦେଶ ପାଖରେ କୌଣସି ତୋଡ଼ ମଧ୍ୟ ନଥିଲା। 800ରୁ 1000 ୱାରସିପ୍ ଏବଂ 1 ମିଲିୟନ ନେଭାଲ ସୋଲଜର୍ସ ଏବଂ ସେଲର୍ସ ସହିତ ଚୋଲା ନେଭି କେବଳ ଏସିଆର ନାହିଁ, ପୁରା ବିଶ୍ୱର ସବୁଠୁ ପାୱାରଫୁଲ୍ ନେଭି ହୋଇଗଲା। ଚୋଲା ନେଭିକୁ ଏହି ଉଚ୍ଚତାକୁ ନେବାର ଶ୍ରେୟ ସମ୍ରାଟ ରାଜରାଜ ଚୋଲା ପ୍ରଥମ ଓ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଲାକୁ ଯାଏ। 1025 CEରେ ରାଜେନ୍ଦ୍ର ଚୋଲା ନିଜର ଆଡଭାନ୍ସ ନେଭି ସହିତ ନିଜର ପୁରୁଣା ଶତ୍ରୁ ଶ୍ରୀବିଜୟ ସାମ୍ରାଜ୍ୟକୁ ଆକ୍ରମଣ କରିବାକୁ ଗଲେ। ସମ୍ରାଟ ସଂଗ୍ରାମ ନିଜ ସେନା ସହିତ ଉତ୍ତର ଇଣ୍ଡୋନେସିଆର ମାଲକ୍କା ଷ୍ଟ୍ରେଟ୍ରେ ଯୁଦ୍ଧ ପାଇଁ ରେଡି ଥିଲେ। ଅନ୍ୟପଟେ ଭୀଷଣ ବର୍ଷାରେ ବଡ଼ ବୀରତା ଓ ସାହସର ସହିତ ରାଜେନ୍ଦ୍ର ଚୋଲା ନିଜର ନୌସେନା ସହିତ ଦକ୍ଷିଣ ଇଣ୍ଡୋନେସିଆର ସାନ୍ଦା ଷ୍ଟ୍ରେଟ୍ ତରଫରୁ ସରପ୍ରାଇଜ ଭାବେ ଆଟାକ୍ କରିଲେ। ଏହି ଆଟାକ୍ ଏତେ ଏକୁରେସି ସହିତ କରିଲେ କି ରାଜା ସଂଗ୍ରାମ ସମ୍ଭାଳି ପାରିଲେ ନାହିଁ। ଚୋଲା ସୈନିକମାନେ ଶ୍ରୀବିଜୟନଗରର ରାଜଧାନୀ ପାଲେମ୍ବାଙ୍ଗ ଅର୍ଥାତ୍ ଇଣ୍ଡୋନେସିଆକୁ ଚାରି ତରଫରୁ ଘେରିଦେଲେ ଓ ଅନ୍ୟ ସହରମାନଙ୍କ ଉପରେ ମଧ୍ୟ କବ୍ଜା କରିନେଲେ। ଏହିପରି ଚୋଲା ନୌସେନାର ସାହାଯ୍ୟରେ ଶ୍ରୀବିଜୟନଗର ସାମ୍ରାଜ୍ୟର ଚୋଲାମାନଙ୍କ ଆଗରେ ସରେଣ୍ଡର କରିଲେ।
गोटे गोटे करी चोलास माने श्रीलंका, मालदीव्स, मालेशिया, थाईलैंड एवं म्यांमार किछि पार्ट्स उपरे निजर कब्जा करिनेले। एहिपरि चोलास पूरा साउथ ईस्ट एशिया रे शासन करियाकु लागिले। 2014 रे भारतीय नौसेना राजेंद्र चोलार राजार हेबार 1000 वर्ष को सेलिब्रेट करथिले। आज भारतीय नौसेना जहाँ भारतर शक्तिर प्रतीक चोलासर शक्तिशाली नौसेनार इंस्पिरेशन नहीं थाए। एहीपर इंटरेस्टिंग वीडियो पाइबा बीएल प्रधान चैनल को सब्सक्राइब करूँ, वीडियोटी को लाइक करूँ। जदि भल लगी वीडियोटी तो फ्रेंड मान सहित अधिक शेयर करूँ। जय हिंद, जय जगन्नाथ।